କେନ୍ଦ୍ରାପଡ଼ାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଅମିତ ରୁଦ୍ରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଉଦ୍ବୋଧନ ଦେଇଥିଲେ। କଷ୍ଟଲବ୍ଧ ସ୍ୱାଧୀନତାର ମୂଲ୍ୟବୋଧ ଏବଂ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱାରୋପ କରି ଆଜାଦୀ କା ଅମୃତ ମହୋତ୍ସବରେ ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। କୋଭିଡ୍ ଯୋଦ୍ଧା ତଥା କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ନିଶ୍ଚିତ ଭାବରେ ଆମର 76ତମ ସ୍ୱାଧୀନତା ଦିବସ ଏବଂ 75 ବର୍ଷ ଆମ ସ୍ୱାଧୀନତା ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାବାସୀଙ୍କୁ ଏଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସେମାନେ ସ୍ୱାଧୀନତାର ମୂଲ୍ୟବୋଧ ବୁଝନ୍ତୁ ଏବଂ ସ୍ୱାଧୀନତା ଦିବସକୁ ଯେଉଁ ଆଜାଦୀର ଅମୃତ ମହୋତ୍ସବ ଅଛି 75 ବର୍ଷର ତାକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ ଏବଂ ସବୁ ସ୍ତରରେ ସେଲିବ୍ରେଟ୍ କରନ୍ତୁ। ନିଶ୍ଚିତ ବାର୍ତ୍ତା ଏ ରହିବ ଯେ କୋଭିଡ୍ ମହାମାରୀ ଯଦିଓ ତାର ପ୍ରଭାବ କମ୍ ହେଇଛି କିନ୍ତୁ ସରିଯାଇ ନାହିଁ, ତେଣୁ ସେ ମହାମାରୀକୁ ଆମେ ଠିକ୍ ଭାବରେ ଯାହା ସବୁ ପ୍ରୋଟୋକଲ୍ ଅଛି ତାକୁ ଆମେ ମାନିବା, ସେଟା ବି ଗୋଟେ ଜିନିଷ ରହିଲା। ଏବଂ ତା ସହିତ ଯେଉଁ ବି ବିକାଶମୂଳକ କାର୍ଯ୍ୟ ଚାଲିଛି ବିଭିନ୍ନ ଜାଗାରେ ସେଥିରେ ସମସ୍ତଙ୍କ ସହଯୋଗରେ କେମିତି ଆମେ ଦେଶର ବିକାଶ ସହିତ ଆମ ଜିଲ୍ଲାର ବିକାଶ ମଧ୍ୟ ତ୍ୱରାନ୍ୱିତ କରିପାରିବା ସେ ଦିଗରେ ସମସ୍ତେ ଆମେ ପ୍ରୟାସରତ ରହିବା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।